ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 20 ଜାନୁଆରୀ ବୁଧବାର। ଆଜିର 10ଟି ମୁଖ୍ୟ ଖବର ରହିଛି, ଆସନ୍ତୁ ଜାଣିଦେବା। ପ୍ରଥମ ଖବରଟି ରହିଛି, ଓଡ଼ିଶାରେ ପହଞ୍ଚିଲା ଆଉ 334,543 କରୋନା ଟୀକା। ଗତ 16 ତାରିଖରୁ ମହାମାରୀ ବିରୁଦ୍ଧରେ ଆରମ୍ଭ ହୋଇଥିବା ମହା ଅଭିଯାନରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜି ଆଉ 334,543 କୋଭିଶିଲ୍ଡ ଟିକା ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜି ଏହି କରୋନା ଟିକା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ଔଷଧ ଭଣ୍ଡାରକୁ ନିଆଯାଇଛି। ଆଜି ପୂର୍ବଭଳି ସ୍ପାଇସ୍ ଜେଟ୍ରେ ଏକ ସ୍ୱତନ୍ତ୍ର ବିମାନରେ ଏହି ଟିକା ସବୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। 28ଟି ପ୍ୟାକେଟ୍ରେ ଆସିଥିବା ଏହି ଟିକା 3 ଦିନ ପରେ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କୁ ବିତରଣ କରାଯିବ। ପରବର୍ତ୍ତୀ ନ୍ୟୁଜ୍ ରହିଛି, ଆସନ୍ତା 2 ଦିନ ରାଜ୍ୟରେ ପଡ଼ିବ ଘନ କୁହୁଡ଼ି, 9 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ବର୍ତ୍ତମାନ ମଧ୍ୟମ ଧରଣର ଶୀତ ଅନୁଭୂତ ହେଉଥିଲା ବେଳେ ରାଜ୍ୟ ତାପମାତ୍ରାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଅନ୍ୟପଟେ ରାତ୍ରି ସମୟରେ ରାଜ୍ୟର ଅଧିକାଂଶ ଜିଲ୍ଲା ଘନ କୁହୁଡ଼ି ପଡ଼ିବାର ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ 9ଟି ଜିଲ୍ଲାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖାଯିବ। ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ ରହିଛି, ଟିମ୍ ଇଣ୍ଡିଆର ଐତିହାସିକ ବିଜୟ, 3 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଭାରତ ଏବଂ ଆୟୋଜକ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଶେଷ ମ୍ୟାଚ୍ ବ୍ରିସବେନ୍ରେ ଗାବାରେ ଖେଳାଯାଇଥିଲା। ସିରିଜ୍ରେ ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ 4 ମ୍ୟାଚ୍ ବିଶିଷ୍ଟ ସୀମା ଗାଭାସ୍କର ସିରିଜ୍ 2-1 ଜିତି ନେଇଛି। ମଙ୍ଗଳବାର 19 ଜାନୁଆରୀ ଚତୁର୍ଥ ଟେଷ୍ଟ ମ୍ୟାଚ୍ର ଶେଷ ଦିନ ଥିଲା। ଭାରତୀୟ ଦଳ ଜିତିବା ପାଇଁ 328 ରନ୍ ଲକ୍ଷ୍ୟ ରଖିଥିଲା। ଏହାକୁ ପଛରେ ପକାଇ ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା ଏବଂ ରଶ୍ମୀ ପନ୍ତଙ୍କ ଅର୍ଦ୍ଧଶତକ ଯୋଗୁଁ ଭାରତ 97 ଓଭରରେ ୱିକେଟ୍ ହରାଇ 329 ରନ୍ ସଂଗ୍ରହ କରି ମ୍ୟାଚ୍କୁ 3 ୱିକେଟ୍ ଜିତିଥିଲା। 99 ରନ୍ ସ୍କୋର କରିବା ପରେ ପନ୍ତ ଅପରାଜିତ ଫେରିଥିଲେ। ଏହି ମ୍ୟାଚ୍ ବିଷୟରେ କଥାବାର୍ତ୍ତା କରି ଆୟୋଜକ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 369 ରନ୍ ସ୍କୋର କରିଥିଲେ। ପରବର୍ତ୍ତୀ ନ୍ୟୁଜ୍ ରହିଛି, ଆଗକୁ ଆସି ଟିକା ନେବାକୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଅନୁରୋଧ, ଏବେ ମନା କଲେ ଆଗକୁ ଆଉ ମାଗଣା ମିଳିବନି। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଟିକାକରଣ, ଆଗକୁ ଆସି ଟିକା ନେବାକୁ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅନୁରୋଧ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଟିକାକରଣ ପାଇଁ ଏବେ ମନା କରିଦେଉଛନ୍ତି ତାଙ୍କୁ ପରବର୍ତ୍ତୀ ସମୟରେ ମାଗଣାରେ ଆଉ ଟିକା ମିଳିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପରବର୍ତ୍ତୀ ନ୍ୟୁଜ୍ ରହିଛି, ଅଶାନ୍ତ ହେଉଛି ବାଣୀବିହାର ବିଶ୍ୱବିଦ୍ୟାଳୟ, 2 ଗୋଷ୍ଠୀ ମୁହାଁମୁହିଁ, ଘଟଣାର କାର୍ଯ୍ୟାନୁଷ୍ଠାନ ଦାବିରେ ଛାତ୍ରଛାତ୍ରୀଙ୍କର ଧାରଣା। ବାଣୀବିହାରରେ 2 ଗୋଷ୍ଠୀ ମୁହାଁମୁହିଁ ଘଟଣାରେ ପୋଲିସ କମିଶନରଙ୍କୁ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଭେଟିଛନ୍ତି। ପୋଲିସ କମିଶନରଙ୍କୁ ଭେଟି ବାଣୀବିହାରରେ ଅଶାନ୍ତ ପରିସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀ କୁଳପତିଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଗତକାଲି 2 ଗୋଷ୍ଠୀ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ କୁଳପତିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ଗତକାଲି ବାଣୀବିହାର କ୍ୟାମ୍ପସ୍ ଖୋଲିବା ପରେ 2 ଗୋଷ୍ଠୀ କୌଣସି କାରଣରୁ ନେଇ ମୁହାଁମୁହିଁ ହୋଇଥିଲେ। ପ୍ରତିବାଦରେ ଗୋପବନ୍ଧୁ ଛାତ୍ରାବାସ ଆଗରେ ଛାତ୍ରମାନେ ଧାରଣା ଦେଇଥିଲେ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଓ ବିଭିନ୍ନ ଅବ୍ୟବସ୍ଥାକୁ ନେଇ କିଛି ଛାତ୍ର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭେଟିବାକୁ ଯାଇଥିଲେ। ଅନ୍ୟ ଏକ ଛାତ୍ରଗୋଷ୍ଠୀ ଏହାର ପ୍ରତିବାଦ କରିଥିଲେ ଏବଂ ଏହାକୁ ନେଇ 2 ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ପରବର୍ତ୍ତୀ ନ୍ୟୁଜ୍ ରହିଛି, ଚାଷୀ ଆନ୍ଦୋଳନ ଆରମ୍ଭ ହେଲା, ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ଓ କୃଷକଙ୍କ ମଧ୍ୟରେ ପ୍ରଥମ ବୈଠକ। ଦେଶରେ ନୂଆ କୃଷି ଆଇନକୁ ବିରୋଧ କରି ଜାରି ଥିବା ଚାଷୀ ଆନ୍ଦୋଳନ ଆଜି 55 ଦିନରେ ପହଞ୍ଚିଛି। ଏହାରି ଭିତରେ କେନ୍ଦ୍ର ସରକାର ଓ କୃଷକମାନଙ୍କ ଭିତରେ ପ୍ରାୟ 9 ଥର ଆଲୋଚନା ହୋଇସାରିଥିଲେ ବି ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି ବିଭିନ୍ନ କୃଷକ ସଂଗଠନ। ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେଶରେ ନୂଆ କୃଷି ଆଇନକୁ ନେଇ ଦେଖାଦେଇଥିବା ଉତ୍ତେଜନାକୁ ହ୍ରାସ କରିବା ପାଇଁ କୃଷକମାନଙ୍କୁ ବୁଝାସୁଝା କରିବା ପାଇଁ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ ରହିଛି, 30,000 ଟଙ୍କା ପଡ଼ିଲା ମହଙ୍ଗା, ଭିଜିଲାନ୍ସ ପଞ୍ଜାରେ ଅତିରିକ୍ତ ତହସିଲଦାର। ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବେଆଇନ ଲକ୍ଷ୍ମଣ ମାଙ୍କଡ଼ା ପଥର ଚାଲାଣ ଟ୍ରାନଜିଟ୍ ପାସ୍ କରାଇ ଦେବା ପାଇଁ ଜଣେ ବ୍ୟକ୍ତିକୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଲକ୍ଷ୍ମଣ ଦଳେଇ। ଲକ୍ଷ୍ମଣ ତାଙ୍କ ଭଡ଼ା ଘରେ 30,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ କଟକ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ନେତୃତ୍ୱରେ ଭିଜିଲାନ୍ସରେ ଏକ ଟିମ୍ ବଡ଼ମ୍ବାସ୍ଥିତ ତାଙ୍କ ପୈତୃକ ଗ୍ରାମରେ ଥିବା ଘର, ଢେଙ୍କାନାଳ ସହର ଦୋଳମଣ୍ଡପ ସାହିଠାରେ ଥିବା ଭଡ଼ାଘର, ସଦର ତହସିଲ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛନ୍ତି।
ପରବର୍ତ୍ତୀ ନ୍ୟୁଜ୍ ରହିଛି ସମଲେଶ୍ୱରୀ ମନ୍ଦିରରେ ହେବ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ପୀଠରେ ପହଞ୍ଚିଲେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସେଠାରେ ଆଜି ଗସ୍ତ କରିଥିବା ପ୍ରତିନିଧି ଦଳ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିବା ସହ ସେ ଅଞ୍ଚଳର ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍ ରହିଛି ପୁଣି 3 କେନ୍ଦ୍ରୀୟ କୃଷି ଆଇନ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ୍ କଲେ ରାହୁଲ ଗାନ୍ଧୀ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ମଙ୍ଗଳବାର ପୁଣି 3 କେନ୍ଦ୍ରୀୟ କୃଷି ଆଇନ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ୍ କରିଛନ୍ତି ଏବଂ ଦାବି କରିଛନ୍ତି ଯେ 3 ପୁଞ୍ଜିପତିଙ୍କ ଦ୍ୱାରା କୃଷି କ୍ଷେତ୍ର ଏକଚାଟିଆ ହେବ, ଯାହାର ପରିଣାମ ମଧ୍ୟବିତ୍ତ ତଥା ଯୁବକମାନଙ୍କୁ ଭୋଗିବାକୁ ପଡ଼ିବ। ମୁଁ ଯୁବକମାନଙ୍କୁ କହିବାକୁ ଚାହେଁ ଯେ ତୁମର ସ୍ୱାଧୀନତା ଛଡ଼ାଯାଉଛି। କଂଗ୍ରେସ ନେତା କହିଛନ୍ତି ଯେ ହାତଗଣତି ଲୋକ ଦେଶର ଅର୍ଥନୀତିକୁ ଆପଣାଇ ନେଉଛନ୍ତି। ଏହି ସମସ୍ତ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବନ୍ଧୁ। ୱାଇନାଡ଼ର ସାଂସଦ କହିଛନ୍ତି ଯେ ନୂତନ କୃଷି ଆଇନ ଏପରି ଢଙ୍ଗରେ କରାଯାଇଛି ଯାହାଦ୍ୱାରା ସେମାନେ ଦେଶର କୃଷି କ୍ଷେତ୍ରକୁ ନଷ୍ଟ କରିଦେବେ। କୃଷକମାନଙ୍କୁ ସହାୟତା କରିବାକୁ ସେ ଯୁବକମାନଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଶେଷ ନ୍ୟୁଜ୍ଟି ରହିଛି ଅଦାନୀ ହେବ ସର୍ବବୃହତ ବିମାନବନ୍ଦର ପରିଚାଳନା କମ୍ପାନୀ। ଅକ୍ତିଆରକୁ ଆସିଲା 3 ବିମାନବନ୍ଦର। ଅଦାନୀ ଗ୍ରୁପ୍ ଦେଶର 3 ବିମାନବନ୍ଦର ପାଇଛି। ସେଥିପାଇଁ ବିମାନବନ୍ଦର ଅଥରିଟି ଅଫ୍ ଇଣ୍ଡିଆ ଏବଂ ଅଦାନୀ ଗ୍ରୁପ୍ ମଧ୍ୟରେ ଏକ ରିହାତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୁକ୍ତିନାମା ଅନୁଯାୟୀ ଅଦାନୀ ଗ୍ରୁପ୍ ଜୟପୁର, ଗୁଆହାଟୀ ଏବଂ ଥିରୁଅନନ୍ତପୁରମ୍ର ବିମାନବନ୍ଦରଗୁଡ଼ିକୁ ପରିଚାଳନା କରିବ। ବାଣିଜ୍ୟିକ କାର୍ଯ୍ୟ ପାଇଁ ଏହି ଚୁକ୍ତିନାମାର ରିହାତି ଅବଧି 50 ହେବ। ଏହା ଥିଲା ଆଜି 20 ଜାନୁଆରୀ।